I would like to begin my point. ଗଣତନ୍ତ୍ର ଅର୍ଥ ଲୋକମାନଙ୍କର ଗଣତନ୍ତ୍ର ଅର୍ଥ ଲୋକମାନଙ୍କର ନୁହେଁ ଲୋକଙ୍କୁ କିଣିବା। ଗଣତନ୍ତ୍ର ଅର୍ଥ ଜନତାଙ୍କ ପାଇଁ ନୁହେଁ ଯନ୍ତ୍ରରେ ପଡ଼େ। ଏଠି ଧର୍ମ ନିରପେକ୍ଷ ନାମେ ହୁଏ ଜାତି ସଂରକ୍ଷଣ। ଏଠି ଧର୍ମ ନିରପେକ୍ଷ ନାମେ ହୁଏ ଜାତି ସଂରକ୍ଷଣ। ମୁଣ୍ଡ ପିଛା ହୁଏ ଭୋଟ କିଣା। ଗରିବ ବେକାରୀ ସମସ୍ୟା ବଢ଼ି ଚାଲିଥାଏ। ଖାଇ ଚାଉଳ ମାଗଣା। ଶାସନ ଏଠି ହାତ ବାନ୍ଧି ବସେ। ଶାସନ ଏଠି ହାତ ବାନ୍ଧି ବସେ। ଯେବେ ହୁଏ ନାରୀ ବଳାତ୍କାର ନିର୍ଦ୍ଦୋଷ ଏଠି କାଟେ ଜେଲ୍ ସଜା। ଦୋଷୀ ପାଏ ପୁରସ୍କାର। ଶିକ୍ଷା ଶିକ୍ଷା କହି ଅସାକ୍ଷରତା ବଢ଼େ ଏଠି। ଶିକ୍ଷା ଶିକ୍ଷା କହି ଅସାକ୍ଷରତା ବଢ଼େ ଏଠି। ନାଗରିକ ଘଟେ ଯାଇ ଦାଦନ। ଆରେ ଗଣତନ୍ତ୍ର ଏଠି ସଫଳ ହୋଇନି। ଗଣତନ୍ତ୍ର ଏଠି ସଫଳ ହୋଇନି। ରାମ ରାଜ୍ୟ ସହିତ ସାତ ସଫଳ। ନ୍ୟାୟ ଦେବା ନାମେ ସତ ବିକ୍ରି ହୁଏ ଏଠି। ନ୍ୟାୟ ଦେବା ନାମେ ସତ ବିକ୍ରି ହୁଏ ଏଠି। ଦୋଷୀ କି ଶାସ୍ତି ପାଇବ। କଳାଧନ ଏଠି ସଞ୍ଚି ରଖାଯାଏ। କଳାଧନ ଏଠି ସଞ୍ଚି ରଖାଯାଏ। ଗରିବ କି ଋଣମୁକ୍ତ ହେବ। ଶୁଣ ଏ ଦେଶ ନାଗରିକ ରଖି ଗଣତନ୍ତ୍ର ଟେକ। ତ୍ରିରଙ୍ଗା ତଳେ ନେବା ଶପଥ। ସର୍ବଭୌମ୍ୟ ସତ୍ୟ ସମ୍ବିଧାନ ନେଇ ଗଢ଼ିବା ନୂଆ ଭାରତ। ଯେଉଁଠି ନଥିବ ଜାତି କି ଅଜାତି ନଥିବ ଅନ୍ୟାୟକୁ ଡର। ଯେଉଁଠି ନଥିବ ଜାତି କି ଅଜାତି ନଥିବ ଅନ୍ୟାୟକୁ ଡର। ଗଣତନ୍ତ୍ର ମାନ ସଭିଏ ରଖିବା। ଉଡ଼ାଇ ତ୍ରିରଙ୍ଗା ଫର ଫର। ଉଡ଼ାଇ ତ୍ରିରଙ୍ଗା ଫର ଫର। ଜୟ